କୋରେଇ ପୋଲିସ ପକ୍ଷରୁ ସଚେତନତା ଶିବିର ଅନୁଷ୍ଠିତ। ସାରା ରାଜ୍ୟରେ ଏବେ ସାଇବର ଠକେଇ ସମେତ ଅବାଧ ନିଶା କାରବାର ବୃଦ୍ଧି ପାଇବାରେ ଲାଗିଛି। ଯୁବଗୋଷ୍ଠୀ ଏବେ ପଥଭ୍ରଷ୍ଟ ହେବାକୁ ବସିଲେଣି। ନାରୀମାନେ ସମାଜରେ ଏବେ ସୁରକ୍ଷିତ ମଣୁନାହାନ୍ତି। ଏହାକୁ ଆଖି ଆଗରେ ରଖି ରାଜ୍ୟ ପୋଲିସ ପକ୍ଷରୁ ସମସ୍ତ ଥାନାକୁ ଏକ ସଚେତନତା ଶିବିର ଆୟୋଜନ କରି ଯୁବକ ଯୁବତୀମାନଙ୍କୁ ସଚେତନତା କରାଯିବା ନେଇ ପରାମର୍ଶ ଦିଆଯାଇଛି। ଏଥିପାଇଁ କୋରେଇ ପୋଲିସ ପକ୍ଷରୁ ଆଜି ରଗଡ଼ିସ୍ଥିତ ସରକାରୀ ପଲିଟେକ୍ନିକ ପରିସରରେ ନୂତନ ଆଇନ ପ୍ରଣୟନ, ନିଶା ନିବାରଣ, ସାଇବର ଠକେଇ ଓ ନାରୀ ସୁରକ୍ଷା ଉପରେ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କୋରେଇ ଥାନାଧିକାରୀ ରାକେଶ ତ୍ରିପାଠୀ ଓ ପଲିଟେକ୍ନିକ ସ୍କୁଲର ଅଧ୍ୟକ୍ଷ ଶୁଭାଙ୍ଗ କିଶୋର ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଥାନାର ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗୋଟେ ନାରୀ ନିଜକୁ ନିଜେ କିପରି ସୁରକ୍ଷା ଦେଇପାରିବ, ନୂତନ ଭାବେ ପ୍ରଣୟନ ହୋଇଥିବା ଆଇନର କାର୍ଯ୍ୟକାରିତା ଓ ଯୁବକମାନେ ନିଶାଠାରୁ କିଭଳି ଦୂରେଇ ରହିପାରିବେ, ଏହା ସହିତ ସାଇବର ଠକେଇର କିଭଳି ଶିକାର ନ ହେବେ ସେ ବିଷୟରେ ଆଇଆଇସି ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। ଏବଂ ଆଇନର ସଚେତନ ବିଷୟରେ ଜାଣିବେ ଏବଂ ନୂଆ ଆଇନ କିପରି ତିଆରି ହେଇଛି ସେ ବିଷୟରେ ଜାଣିବେ, ସେଇଟା ବହୁତ ଉପକାର ଲାଗିବ। କାହିଁକିନା ଆପଣମାନେ ବିଭିନ୍ନ ଏରିଆରୁ ଆସିଛନ୍ତି। ଆପଣ ଖାଲି କୋରେଇ ଥାନା ଏରିଆରେ ନଥିବେ, ବିଭିନ୍ନ ଥାନା ଏରିଆରେ ଥିବେ। ଆପଣଙ୍କର ସମାଜରେ କିଭଳି ଜଣେ ନାରୀ ହେଉ କିମ୍ବା ପୁରୁଷ ଜଣେ ଭଲ ନାଗରିକ ହୋଇ ନିଜର ପରିଚୟ ସୃଷ୍ଟି କରିପାରିବ ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲର ଅଧ୍ୟକ୍ଷ ପରାମର୍ଶ ଦେଇଥିଲେ। Bureau report, public Odisha.